हाय को हाय हाय फ्रेंड्स आम सब जाऊँ मार्केटिंग करने काली पूजार आपण मैंने तो सब जानते आम महंत लोकर सब बड़ पर्व हूँ काली पूजा और मकर संक्रांति तेणुक समस्त मार्केटिंग करने आम जाऊँ बारिपदा मार्केट को चलते जावा देखिए आपको बारिपदा मार्केट संध्या बेलर केमी दृश्य चलते एवं जावा बाय चलते जावा देखा आए चलो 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 ମୁଁ ଯାଉଛି धीरे धीरे जो এটা হচ্ছে বয়নিকা আসন্তু এটা এটি কেবল পাট সম্বলপুরি হি মিলে এটা মার্কেটিং করা ପାଇଁ আসছো দেখি পারতবে ଭଲ ଦିଅ କଲେକ୍ସନ ଆଖି ବାଜୁନି ଯେ ସରିଗଲା ଜିନିଷ ତ ସେଇଗୁଡ଼ାକ ସବୁ ଅଛି ସରି ବେଶୀ ନାହିଁ ଷ୍ଟକ୍ ଆସିବ ବ୍ଲାକ୍ଟା ଡକ୍ଟର ଭଲ ଲାଗେ হ্যাঁ কাঢ়টা ପୁରା ଏଇଟା সে ব্ল্যাকটা দেখো ତାର ବିଷୟ ଏଇଟା ଅଛି ରହିଥା ବ୍ଲାକ୍ ପଡ଼ିବ ତାର ସେଟ୍ଟା 750 500 କେତେ ପଡ଼ିବ ସେଟଟା এটা স্যুটটা না 730 এপ্রন 550 60 পଡ଼ିବ সেই খরিয়া কলরটা দেখিলে টিকে ଏଇଟା হ্যাঁ সেইটা সেই লাইনর দেখান্ত দুইটা সারা এটা भी ଭଲ ଅଛି ଦିନ ବେଳେ ଇଏ ଖେଳରେ ଲାଗିବ ଏଇଟା ପ୍ୟାଣ୍ଟ ଏଇଟା ଚୁନ୍ନି ଏଇଟା ଟପ୍ ସେଇଠି ନେଇଯା ଚାଲ ଦେଖିଲି ଟାଇମ୍ ରେ ଅଲ୍ ସାଇଡ୍ ମାର୍କେଟିଂ କରିବା ଆରେ ରୁହ ଟିକେ କଲେକ୍ସନ ଏତେ ଆସିନି ଏବେ ଟିକେ ଦେଖିଦିଅ ନା ଟିକେ ଏ ରେଟ୍ଟା ଟିକେ ଦେଖ ଭଲ ଅଛି କି ରେଟ୍ଟା ବ୍ଲାକ୍ ରେଡ୍ ଲାଗୁଛି ସେଟା ଯେଉଁ ରେଡ୍ ଲାଗୁଛି ରେଡ୍ ଲାଗୁଛି ଟିକେ ଡଲ୍ ଲାଗୁଛି ଆଉ ଏଇଟା ଡର ଲାଗୁଛି ନା ଏଇଟା ଠିକ୍ ଅଛି ସେଗୁଡ଼ା ଟିକେ ଡର ଲାଗୁଛି ସେଗୁଡ଼ା କପଡ଼ା ଅଲଗା ସେଗୁଡ଼ା ସମ୍ବଲପୁରୀ କପଡ଼ା ସେଗୁଡ଼ା କଟକ ନୂଆପାଟଣା ବୁଝିଲେ ଏଇଟା ବେଶୀ কি পিসটা ଅଳ୍ପ ଅଛି ଗ୍ରୀନ୍ ଫ୍ରିନ୍ର ନାହିଁ ଗ୍ରୀନ୍ ରେସାରେ ଆସିଥିଲେ ସରିଯାଇଛି ସେ ପୁରା ଡିମାଣ୍ଡ ଜିନିଷ ସରିଯାଇଛି ନାଇଁ ସେଟା ଗ୍ରୀନ୍ ଯଦି ନେବା କଥା କିନ୍ତୁ ତାହେଲେ ଟିକେ ୱେଟ୍ କରନ୍ତୁ ଆସୁ ଦେଖିବାକୁ 8 ଦିନ ଲାଗିବ 8 ଦିନ ଭିତରେ ଆସିବ
ତାହେଲେ କ'ଣ ୱେଟ୍ କରି ଯିବା? ୱେଟ୍ କରନ୍ତୁ। ତୁମ ଇଚ୍ଛା। ସେଇଟା ଗୋଟେ ନେଇଯାଆନ୍ତୁ ଆଉ ହଁ ସେଇଟା ଗୋଟେ ନେଇଯିବା କପଡ଼ା କହିଲା ବେଳେ ଆସିବ। ତାହେଲେ ଅପେକ୍ଷା କରନ୍ତୁ 8 ଦିନ ଭିତରେ ଆସିବ। ମାନେ ମାଲ ଇଏ ହେଇଯାଇଛି କିନ୍ତୁ ଗାଡ଼ି କାଲକାଟା ପଳେଇଛି ଅଫିସ୍ ଗାଡ଼ି ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଆସିବ ତ ସେ ଆସିଲେ ଆଣିକି ଆସିବ। 8 ଦିନକୁ ଆସିଯିବ ତ? 3 ନମ୍ବର ଆସିନି କେତେ ଆସୁଛି ନା? ପଇସା ତ ଆହୁରି କମ୍ ହେବ। ସମ୍ବଲପୁରଟା ତ ଏଇ ଅଧିକ। ଅନିକା ଏତେ ବଡ଼ ବଡ଼ ରେଟ୍ ଦେଖିଛୁ ନା ନାହିଁ? 1800 ଦେଖାଉଛି। ବହୁତ ବଡ଼ ବଡ଼ କାଟା ବି ଦେଖୁଛ ନା ସବୁ। ଯଦି ଏଇଟା ଡ୍ରେସ୍ଟା ଏଇଟା ଭଲ ଲାଗୁଛି ଏଇଟା କେମିତି କଲର୍ ଦେଇକି ମାରି କରିଦେଲେ ଭଳିଆ ଇଏ ଭଳିଆ କରିଦେଇଛି। ଗୋଟେ ଠିକ୍ ଲାଗୁଛି ଭଲ ଲାଗୁଛି ବେକାର। ଏ ହାଫ୍ ସାର୍ଟ का ଗୋଟେ ବାକି ଏଥିରେ ଦିଟା ନାହିଁ ଭିତରେ ଦେଖ ନା ଗୋଟେ ବାପାର ଲାଗି ହଁ ବାପାର ଲାଗି କୁହ ନା ଦେଖେଇବେ କୁହ ନା ଟିକେ ପଚାର ଅଛି ହେଲେ ବ୍ଲାକ୍ଟା କେତେ କଥା 1295 ଏଇଟା ତ ସେଟା हैं ऐसा टिके दे আছে କେତେ କଣ କେତେ କିଛି ଦେଖ 6-7 ସେଟା ସେ ଆଣିଥିଲେ ପୁରୀରୁ ଭୁବନେଶ୍ୱରରୁ ସେଇ ଜିନିଷ କମ ସରିଲା ବୈନିକାରେ ମାର୍କେଟିଂ स्टार्ट ବୈନିକାରେ ନାମ ପିସ୍ ଗଲା ଆଉ 7 ଦିନ ପରେ ଆସେ ସିଙ୍ଗଲ ପିସ୍ ଗୁଡ଼ାକ ଏଇଟା ଶାଶୁଙ୍କ ପାଇଁ ମାର୍କେଟିଂ ହେଲା। ଏଇଟା ହେଉଛି ମୋ ପିଉସା ଶ୍ୱଶୁର ଆଉ ଶ୍ୱଶୁରଙ୍କ ଲାଗି 2ଟା ଲୁଙ୍ଗି ନିଆ ହେଲା ଆଉ ଏଇଟା ଶାଶୁଙ୍କ ଶାଢ଼ୀ ଚନ୍ଦନ ବଜାରରେ କରି ବୋଲି ଭିଡ଼ିଓ କରିପାରିଲିନି। ଭଲ ହେଇନି ଶାଢ଼ୀଟା हाँ कटा बढिया है ଶାଶୁଙ୍କ ପାଇଁ ଶାଢ଼ୀ ଶାଶୁଙ୍କ ଶାଢ଼ୀ ଏଇଟା ସେଟା ଶ୍ୱଶୁରଙ୍କ ଡ୍ରେସ୍ ଏଟା ଶ୍ୱଶୁରଙ୍କ ଡ୍ରେସ୍ ଆଉ ଏଟା ପିଇସା ଶ୍ୱଶୁରଙ୍କ ଡ୍ରେସ୍ ସମୀରର ବାପା ଆଚ୍ଛା ଆଚ୍ଛା ଏଇଟା ମାର୍କେଟିଂ ଆଜି ଏତକ ହେଲା ରାତି ହେଇଗଲା ନା ପଳେଇ ଆସିଲେ ପୁଣି ଆଉ ଥରେ ଯିବା କାଲି ଆଡ଼େ ହଁ ଦେଖନ୍ତୁ ଫାଇନାଲି ବାଛି ବାଛି ଏଇ ପିସ୍ଟା ଆଣିଲି 775 ଭଲ ହେଇଛି କେତେ ଭଲ 775ଟା 586 ଫାଷ୍ଟ ଆগে ତମକୁ 20% ଦେଇଛି ତାପରେ 10% ଦେଇଛି ହେଲା ଏଇ ପିସ୍ଟା ବାଛିକି ଆଣିଲି ଆଉ ଗୋଟେ ସିଙ୍ଗଲ ଖାଲି ଉପର ଆଣିଥାନ୍ତି ବୋଲିକି ଡ୍ରେସ୍ ପିସ୍ ନାହିଁନି ଆଉ 7 ଦିନ ପରେ ଯାଇତେ କହିଲା ବୈନିକା। ଆଚ୍ଛା ଠିକ ଅଛି ଏଠୁ କଣ କରିବ ଏଠୁ ଅଡନଟା ବାହାର କରିଦେବ ସ୍କିନ୍ କଲର ଗୋଟେ ଲେଗିନ୍ସ ଅଛି ହଁ ଦୋକାନ ଏମିତି ଲାଇଟିଂ ଲେଗିନ୍ସ ତାକୁ ନେଇକି ଯିବ ଲେଗିନ୍ସ ଦୋକାନ ଯଦି ତୁମର ଏଇଟାରେ କଣ ତମର ପଟିଆଲା ସୁଟ୍ କରିବ ଏୟାର ମରିଯାଉ ଏଟାକୁ କଣ କରିବା ହେଲେ ୟାକୁ ନିଜେ ଧୋଇବ ଶୁଖେଇବ ଆଇରନ୍ ଦବ ହେଲା ୟାର ଅସ୍ତ୍ରଟା ଯୋଉ ଆଣିବା ତାକୁ ବି ଧୋଇକି ଶୁଖେଇକି ଆଇରନ୍ ଦେଲେ ଯାଇକି ଶୁଖବା ବଢିଆ ହେଇଛି ଏଇଟା ସମ୍ବଲପୁରୀ ପିସ୍ଟା ଆଉ ये चल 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 जल्दी खाइते समीर खाई नहीं मोरे देवी चल चल ये
ଭଲ ହେଇଛି କପଡ଼ା। ଲୋ ମୋର ସେ ପିସ୍ ତୁମେ ଯୋଉ କହୁଥିଲ ମୋର ବହୁତ ଇଚ୍ଛା ଥିଲା କିନ୍ତୁ ନାହିଁନି ସେ କହିଲା କି ଆଉ 7 ଦିନ ପରେ ଆସ ମାଲ ସବୁ ସରିଯାଇଛି ଡ୍ରେସ୍ ପିସ୍ ସେଟ୍ ଭଲ ପାଇଲନି? ନା ଏଇକା ସେଟ୍ ବାଲା ବିନା ସେଟ୍ ଯୋଉ ତୁମେ କହିଥିଲ ଯୋଉ ଆଜି ରହିଗଲା ଆହୁରି ମାର୍କେଟିଂ ଆଉ ଦିନେ ପୁଣି ଯାଇତେ ହବ ଶାଢ଼ୀ ଫାଢ଼ୀ ପାଇଗଲେ ହବ ଶାଶୁଙ୍କ ଶାଢ଼ୀ ନେଇ ଆସିବି ହଁ ଶାଶୁଙ୍କ ଶାଢ଼ୀ ଏଇଟା ଅର୍ଡରଟା ରଖିବ ହେଲା ହୁଁ ଅର୍ଡରଟା ରଖିବ ଏଇଟା କାଟছে ହବ ଏ ଛୁଆ କଇଁଚିଟା ଆଣିତ लो ପରେ କାଟିଦେବା ଏଇନା ମୁଁ ଯାଇ ତାକୁ ଖାଇତେ ଦେବି ଆগে କାଲି କାଟିଦେବା ଏମିତି ଯାଇଥିଲି ଗୋଟେ ଲେଗିଂ ପ୍ୟାରିସ ଫ୍ୟାରିସରେ ଯାଇକି ଗୋଟେ ଲେଗିଂସ ସୁଟ୍ କିଣିବୁ ହେଲା ସେ ଲେଗିଂସ ସୁଟ୍ ନେଇ ଏ କଲର ନବୁ ଏ କଲର ଦେଖିକି କିଣିବୁ ପିସ୍ଟା ଭଲ ହେଇଛି ତ ପିସ୍ଟା ବଢିଆ ହେଇଛି ତୋରଟା ଭଲ ଖାଲି ତୁମ ଟାଇପର ଖାଲି ତୁମଟା ହେଇଗଲା ଆମର ବଟନ ଗ୍ରୀନ ବୋଧେ ମୋଟା କିସ ବଟନ ହଁ ହଁ ଏଇ ହଁ लो ଏଇ ରକମ ନାହିଁ ନା ଚକ୍ରି ଚକ୍ରି ପୁରା ଅଛି ତୁମଟା ବି ହଁ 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 ଆଉ ଏକେ ଟିକେ ପୁରେଇ ଦିଏ ଛୁଆ ଧର ନା ମତେ ଧର ଅଲଗା ଅଛି ନା ଏଟା ନୁହେଁ लो ଆଉ ଗୋଟେ ଘରେ ଯେଟା ପିନ୍ଧ ଏଇଟା ନା এইটা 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 তাই দেখুন খুবই পছন্দটা পড়েছি নথিলা আপনার দামি আনি ନା ନାହିଁ ନାହିଁ ପରା ନାହିଁ ସେ କହିଲେ କି ଆଉ 7 ଦିନ ପରେ ଆସ ଆଉ ନେଇକି ଯିବ ହଁ ଆଉ ରବିବାର ଦିନ ଯିବା ଆଜି ମାର୍କେଟିଂ ସରେଇ ହେଲାନି ରାତି ହେଇଗଲା ନା ସକାଳ ଡ୍ୟୁଟି ଯିବେ ତେଣୁକରି